ଫକୀର ମୋହନ ସେନାପତି ଦଶଧାଡ଼ି ଓଡ଼ିଆ ରଚନା ଫକୀର ମୋହନ ସେନାପତି ଅଠରଶହ ତେୟାଳିଶ ମସିହା ଜାନୁଆରୀ ମାସ ତେର ତାରିଖ ଦିନ ବାଲେଶ୍ୱରର ମଲ୍ଲିକାଜପୁର ଠାରେ ଜନ୍ମଗ୍ରହଣ କରିଥିଲେ ସେ ଜଣେ ଲେଖକ ଗାଳ୍ପିକ ଓ ଔପନ୍ୟାସିକ ତଥା ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଥିଲେ ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେବୀ ଅଟେ ଫକୀରମୋହନ ସେନାପତି ବାଲ୍ୟାବସ୍ଥାରୁ ନିଜ ମାତା ପିତାଙ୍କୁ ହରାଇଥିଲେ ପରେ ତାଙ୍କ ଜେଜେମା କୁଚିଲା ଦେଇ ତାଙ୍କୁ ଫକୀରଙ୍କୁ ଦେଇଥିଲେ ଫକୀରମୋହନ ସେନାପତିଙ୍କ ପିଲାଦିନର ନାମ ଥିଲା ବ୍ରଜମୋହନ କୁଚିଲା ଦେଇ ତାଙ୍କ ନାମ ବ୍ରଜମୋହନରୁ ପରିବର୍ତ୍ତନ କରି ଫକୀର ମୋହନ ରଖିଥିଲେ ସେ ଅଠରଶହ ଅଠଷଠି ମସିହାରେ ଲୀଳାବତୀଙ୍କୁ ବିବାହ କରିଥିଲେ ତାଙ୍କ ମୃତ୍ୟୁ ପରେ ସେ ଅଠରଶହ ଅଣସ୍ତରି ମସିହାରେ କୃଷ୍ଣ କୁମାରୀଙ୍କୁ ବିବାହ କରିଥିଲେ ସେ ପ୍ରଥମେ ବାଲେଶ୍ୱରର ମିଶନାରୀ ସ୍କୁଲରେ ଶିକ୍ଷକତା କରିଥିଲେ ସେ ପ୍ରଥମ କ୍ଷୁଦ୍ରଗଳ୍ପ ରେବତୀର ଲେଖକ ଅଟନ୍ତି ଛଅ ମାଣ ଆଠଗୁଣ୍ଠ ଲଛମା ଓ ମାମୁଁ ଉପନ୍ୟାସ ଲୋକପ୍ରିୟ ଅଟେ ସେ ଉଣେଇଶହ ଅଠର ମସିହା ଜୁନ୍ ମାସ ଚଉଦ ତାରିଖରେ ମୃତ୍ୟୁବରଣ କରିଥିଲେ